ଭାରତର ସ୍ୱାଧୀନତା ପାଇଁ ଜାତୀୟ କଂଗ୍ରେସ ନେତୃତ୍ୱରେ ଦେଶବ୍ୟାପୀ ଚାଲିଥାଏ ଆନ୍ଦୋଳନ। ସମସ୍ତଙ୍କର ଲକ୍ଷ୍ୟ ଥାଏ କେମିତି ଇଂରେଜ ଶାସନ କବଳରୁ ଦେଶକୁ ମୁକ୍ତ କରିବା। କଂଗ୍ରେସ ସଂଗଠନରେ ଆଗଧାଡ଼ିରେ ରହି ଡକ୍ଟର କେଶବ ବଳିରାମ ହେଡ଼ଗେୱାର ବି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥାନ୍ତି। କିନ୍ତୁ ଭାରତ କାହିଁକି ବାରମ୍ବାର ପରାଧୀନତାର ଶିକାର ହୋଇଛି ସେ ପ୍ରଶ୍ନ ତାଙ୍କ ମନକୁ ଆନ୍ଦୋଳିତ କରେ। ଇଂରେଜ କବଳରୁ ମୁକ୍ତ ହେଲେ ଭାରତ ଯେ ପୁଣି ପରାଧୀନ ନହେବ ଏ କଥା ତାଙ୍କୁ ଚିନ୍ତାରେ ପକାଏ। ଭାରତର ମୂଳ ଅଧିବାସୀ ହିନ୍ଦୁଙ୍କ ଭିତରେ ଏକତାର ଅଭାବ ଯୋଗୁଁ ଦେଶ ବାରମ୍ବାର ଗୋଲାମୀର ଶିକାର ହୋଇଆସିଛି ଏ କଥା ଅନୁଭବ କରନ୍ତି ଡକ୍ଟର ହେଡ଼ଗେୱାର। ଆଉ ସେହିଠାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନର ପ୍ରକ୍ରିୟା ଆରମ୍ଭ ହୁଏ। ତେବେ ଏକ ନୂଆ ବିଚାର ସହ ସଂଗଠନ ଛିଡ଼ା କରିବା ଏତେ ସହଜ ନଥିଲା ଡକ୍ଟର ହେଡ଼ଗେୱାରଙ୍କ ପାଇଁ। ଉଗ୍ର ଜାତିବାଦ ଭିତରେ ବିଭାଜିତ ହିନ୍ଦୁ ସମାଜକୁ ଏକାଠି କରିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଶେଷରେ ଡକ୍ଟରଜୀଙ୍କ ଉଦ୍ୟମରେ ମହାରାଷ୍ଟ୍ରର ନାଗପୁର ସହରରେ 27 ସେପ୍ଟେମ୍ବର 1925 ବିଜୟାଦଶମୀ ତିଥିରେ ଜନ୍ମ ନେଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଭାରତବର୍ଷର ପୁତ୍ରରୂପ ସମାଜ ହିନ୍ଦୁ ସମାଜ ସେ ସଂଗଠିତ ହେବା ଦରକାର। ତା ଭିତରେ ରାଷ୍ଟ୍ରଭକ୍ତିର ଭାବନା ଆସିବା ଦରକାର। ତା ଭିତରେ ସ୍ୱାଭିମାନର ଭାବନା ନିର୍ମାଣ ହେବା ଦରକାର। ସେ ସ୍ୱାଭିମାନର ଆଧାରରେ ସ୍ୱାବଲମ୍ବୀ ହୋଇକରି ଭାରତବର୍ଷ ଠିଆ ହେଉ। ଏ ଦୃଷ୍ଟିକୋଣରୁ ଭାରତର ପୁତ୍ରରୂପ ସମାଜ ଯିଏ ହିନ୍ଦୁ ସମାଜ ରହିଛି ତାକୁ ସଂଗଠିତ କରିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଡକ୍ଟର କେଶବ ବଳିରାମ ହେଡ଼ଗେୱାର 1925 ବିଜୟାଦଶମୀ ସେ ବର୍ଷ ସେପ୍ଟେମ୍ବର 27 ତାରିଖରେ ପଡ଼ିଥିଲା। ତ ବିଜୟାଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କଲେ। ହାତ ଗଣତି ଛୋଟ ଛୋଟ ପିଲା ଓ ଯୁବକଙ୍କୁ ନେଇ 96 ବର୍ଷ ତଳେ ଆରମ୍ଭ ହୋଇଥିବା ସଂଗଠନ ଆଜି ମହାଦ୍ରୁମରେ ପରିଣତ ହୋଇସାରିଛି। ଦେଶର ଗାଁ ଗାଁରେ ପହଞ୍ଚି ପାରିଛି ସଂଘର ବିଚାରଧାରା ଶାଖା ମାଧ୍ୟମରେ। ଶାଖା ହେଉଛି ସଂଘର ମୁଖ୍ୟ ଆଧାର। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଶାଖା ଲାଗେ। ପିଲାଠାରୁ ବୁଢ଼ା ଯାଏ ପ୍ରତ୍ୟେକ ବୟସ ବର୍ଗର ଲୋକେ ସାମିଲ ହୁଅନ୍ତି ଶାଖାରେ। ସେମାନଙ୍କୁ କୁହାଯାଏ ସ୍ୱୟଂସେବକ। ସ୍ୱୟଂସେବକମାନଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ରହିଛି ଯାହାକୁ ଗଣବେଶ କୁହାଯାଏ। ଏଠାରେ ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଓ ଖେଳକୁଦ ସହ ସ୍ୱୟଂସେବକମାନଙ୍କୁ ଦେଶଭକ୍ତିର ଶିକ୍ଷା ଓ ବିଭିନ୍ନ ଗଠନମୂଳକ ସଂସ୍କାର ଦିଆଯାଏ। ଦେଶର ସାମ୍ପ୍ରତିକ ପରିସ୍ଥିତି ଓ ମହାପୁରୁଷମାନଙ୍କର ଜୀବନୀ ସମ୍ପର୍କରେ ଏଠାରେ ଚର୍ଚ୍ଚା ହୁଏ। ଅନ୍ୟ ସଂଗଠନ ପରି ସଂଘରେ ବ୍ୟକ୍ତି ପୂଜା କରାଯାଏନି। ଏଠାରେ ଗୈରିକ ଧ୍ୱଜକୁ ଗୁରୁ ଭାବେ ଗ୍ରହଣ କରି ତାର ବନ୍ଦନା କରାଯାଏ। ଏବେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ 60,000ରୁ ଅଧିକ ଶାଖା ପ୍ରତିଦିନ ଲାଗୁଛି। ଗୈରିକ ପତାକା ହିଁ ଏକମାତ୍ର ଗୁରୁ ହୋଇପାରିବ ଯାହାକୁ ସମସ୍ତେ ସ୍ୱୀକାର କରିପାରିବେ। କାରଣ କୌଣସି ବ୍ୟକ୍ତିକୁ ଗୁରୁ କଲେ ଜଣେ ବ୍ୟକ୍ତିକୁ ଗୁରୁ କଲେ ଆଉ ଜଣକୁ ଆଉ ଜଣେ ତାକୁ ମାନି ନପାରେ। ତେଣୁ ସଂଘରେ କୌଣସି ବ୍ୟକ୍ତିକୁ ଗୁରୁ କରାଗଲା ନାହିଁ। କାରଣ ସଂଘ କୌଣସି ବ୍ୟକ୍ତିବାଦୀ ଅନୁଷ୍ଠାନ ନୁହଁ। ସଂଘ ହେଉଛି ଗୋଟେ ତତ୍ତ୍ୱବାଦୀ ଆନ୍ଦୋଳନ, ଗୋଟେ ତତ୍ତ୍ୱକୁ ଆଧାର କରିକି ଚାଲିଛି, ଗୋଟେ ବିଚାରକୁ ଆଧାର କରି ଚାଲିଛି। ତେଣୁ ଗୈରିକ ପତାକା ମଧ୍ୟ ଗୋଟେ ବିଚାର। କେବଳ ଶାଖା ଭିତରେ ସୀମିତ ନୁହେଁ ସଂଘର କାର୍ଯ୍ୟ। ସମାଜରୁ ଜାତି ପ୍ରଥାର ବିଭେଦ ଦୂର କରି ସାମାଜିକ ସମାନତା ପ୍ରତିଷ୍ଠା କରିବା ଦିଗରେ ସଂଘ ଲଗାତାର କାର୍ଯ୍ୟ କରିଆସୁଛି। ଏହାଛଡ଼ା ଦୈବୀ ଦୁର୍ବିପାକ ସମୟରେ ବିପନ୍ନଙ୍କୁ ସହାୟତା ପାଇଁ ସଂଘର ସ୍ୱୟଂସେବକମାନେ ସରକାରୀ କଳଠାରୁ ଆଗେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଯାଆନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ହେଉ ବା ଭାରତ ଚୀନ ଯୁଦ୍ଧ, ସଂଘର ଭୂମିକା ସବୁବେଳେ ପ୍ରଶଂସନୀୟ ରହିଆସିଛି। ଯେଉଁଥିପାଇଁ ଗାନ୍ଧୀଙ୍କ ଠାରୁ ପଣ୍ଡିତ ନେହେରୁଙ୍କ ଯାଏ ସଂଘର ନୀତି ଓ କାର୍ଯ୍ୟକୁ ପ୍ରଶଂସା ବି କରିଛନ୍ତି। ସଂଘର ଏକ କାର୍ଯ୍ୟକ୍ରମରେ ସବୁ ଜାତିର ଲୋକଙ୍କୁ ଏକାଠି ଭୋଜନ କରୁଥିବାର ଦେଖି ଖୋଦ ଗାନ୍ଧିଜୀ ସଂଘର ପ୍ରଶଂସା କରିଥିଲେ। ସେହିପରି 1962ରେ ଭାରତ ଚୀନ ଯୁଦ୍ଧ ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସଂଘର ଭୂମିକାରେ ଏତେ ପ୍ରଭାବିତ ହୋଇଥିଲେ ଯେ 1963 ଗଣତନ୍ତ୍ର ଦିବସ ପରେଡ୍ରେ ସାମିଲ ହେବା ପାଇଁ ସଂଘକୁ ଆମନ୍ତ୍ରଣ କରିଥିଲେ। ଖାସ୍ କଥା ଏହା ଯେ ନେହେରୁ 24 ତାରିଖରେ ଏ ନେଇ ଘୋଷଣା କଲେ ଆଉ ମାତ୍ର 2 ଦିନ ଭିତରେ 3,000ରୁ ଅଧିକ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଲାଲକିଲ୍ଲାରେ ଉପସ୍ଥିତ ହୋଇଯାଇଥିଲେ। ସେହିପରି ଓଡ଼ିଶାରେ 1999 ମହାବାତ୍ୟା ବେଳେ ବିପନ୍ନଙ୍କୁ ସେବା ଓ ଉଦ୍ଧାର କାର୍ଯ୍ୟ ପାଇଁ ସାରା ଦେଶରେ ପ୍ରଶଂସା ସାଉଁଟିଥିଲା ସଂଘ। ଧ୍ୱସ୍ତ ବିଧ୍ୱସ୍ତ ଏରସମା ଅଞ୍ଚଳରେ ଶବ
ଓ ଗାଈଗୋରୁଙ୍କ ମଢ଼ ପୋଡ଼ିବା ତଥା ରିଲିଫ୍ କାମ କରି ସ୍ୱୟଂସେବକମାନେ ସୃଷ୍ଟି କରିଥିଲେ ବଡ଼ ଉଦାହରଣ। ସେ ସମୟରେ ଯେତେବେଳେ ସମସ୍ତେ ଯୁଦ୍ଧକୁ ଚାଲିଗଲେ ତ ଦିଲ୍ଲୀର ଟ୍ରାଫିକ୍କୁ କଣ୍ଟ୍ରୋଲ କରିବା ଇଏ ସବୁଠୁ ଗୋଟେ ବହୁତ ବଡ଼ କାମ ଥିଲା। ତେଣୁ ଦିଲ୍ଲୀ ଟ୍ରାଫିକ୍କୁ ସମ୍ପୂର୍ଣ୍ଣ ରୂପେ ସଂଘର ସ୍ୱୟଂସେବକମାନେ ନିୟନ୍ତ୍ରଣ କରୁଥିଲେ ଏବଂ ଯୁଦ୍ଧ କ୍ଷେତ୍ରରେ ଯବାନମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବା, ସେମାନଙ୍କ ପାଖରେ ବିଭିନ୍ନ ସାମଗ୍ରୀ ନେଇକରି ପହଞ୍ଚାଇବା, ଯଦି କିଛି ଖବର ଅଛି ଶତ୍ରୁପକ୍ଷର ତାକୁ ଆଡ଼ିକି ପୁଣି ଯବାନମାନଙ୍କ ପାଖରେ ସେନାବାହିନୀ ପାଖରେ ପହଞ୍ଚାଇବା, ଏ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଦେଶ ହେଉଛି ମୋର, ତେଣୁ ଏ ଦେଶ ପାଇଁ ସବୁକିଛି କରିବା ଦରକାର। ଏହି କାର୍ଯ୍ୟ କରିଥିବା କାରଣରୁ ନେହେରୁ ଯିଏକି ସଂଘକୁ ପସନ୍ଦ ବି କରୁନଥିଲେ ଗୋଟେ ପ୍ରକାରର, କିନ୍ତୁ ସିଏ ମଧ୍ୟ ବାଧ୍ୟ ହେଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକୁ ପ୍ରଶଂସା କରିବା ପାଇଁ ସେ ଦୃଷ୍ଟିକୋଣରୁ ସେ ଗଣତନ୍ତ୍ର ଦିବସ ପରେଡ୍ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ମଧ୍ୟ ଡାକିଥିଲେ। କେବଳ ଶାଖାକୁ ଆସୁଥିବା ସ୍ୱୟଂସେବକ ସଂଘର ବିଚାର ସହ ଯୋଡ଼ି ହୋଇନାହାନ୍ତି, ସମାଜର ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ବିଚାର ସଂଗଠନ ମାଧ୍ୟମରେ ସଂଘର କାର୍ଯ୍ୟ ଚାଲିଛି। ଯେପରିକି ରାଷ୍ଟ୍ରୀୟ ସେବିକା ସମିତି, ସେବା ଭାରତୀ, ବିଦ୍ୟା ଭାରତୀ, ସ୍ୱଦେଶୀ ଜାଗରଣ ମଞ୍ଚ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ହିନ୍ଦୁ ସ୍ୱୟଂସେବକ ସଂଘ, ଭାରତୀୟ ମଜଦୁର ସଂଘ ଓ ଭାରତୀୟ କିଷାନ ସଂଘ ଆଦି ଆର୍ଏସ୍ଏସ୍ର ବିଚାର ଆଧାରରେ ନିଜ ନିଜ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ବିବିଧ କ୍ଷେତ୍ରଗୁଡ଼ିକ ଏ ହିନ୍ଦୁତ୍ୱ ବିଚାରଧାରାର ଆଧାରରେ ସବୁ ଗଢ଼ିଯାଇଛି। ସଂଘର ସ୍ୱୟଂସେବକମାନେ ସମାଜ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରବେଶ କରିକିରି ଏହି ବିବିଧ କ୍ଷେତ୍ରଗୁଡ଼ିକୁ ସୃଷ୍ଟି କଲେ ଏବଂ ତାରି ଆଧାରରେ ଭାରତବର୍ଷର ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ହେବ। ତେଣୁ ଯେତେବେଳେ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ହେବ ସେତେବେଳେ ଭାରତବର୍ଷର ଉତ୍ଥାନ ହେବ, ଭାରତବର୍ଷ ଗୋଟିଏ ପରମ୍ପରାଶାଳୀ ରାଷ୍ଟ୍ରରେ ପରିଣତ ହେବ। ସରସଂଘ ଚାଳକ ସଂଘର ସର୍ବୋଚ୍ଚ ଦିଶା ନିର୍ଦ୍ଦେଶକ, ତାଙ୍କ ମାର୍ଗଦର୍ଶନରେ ସଂଘ କାର୍ଯ୍ୟ ପରିଚାଳିତ ହୁଏ। ଡକ୍ଟର କେଶବ ବଳିରାମ ହେଡ଼ଗେୱାର ହେଉଛନ୍ତି ଆର୍ଏସ୍ଏସ୍ର ପ୍ରତିଷ୍ଠାତା ଏବଂ ପ୍ରଥମ ସରସଂଘ ଚାଳକ। ଡକ୍ଟର ଜୀଙ୍କ ଦେହାନ୍ତ ପରେ 1940ରେ ଶ୍ରୀ ଗୁରୁଜୀ ଭାବେ ପରିଚିତ ମାଧବ ରାଓ ସଦାଶିବ ରାଓ ଗୋଲୱାଲକର ହୋଇଥିଲେ ଦ୍ୱିତୀୟ ସରସଂଘ ଚାଳକ। ଶ୍ରୀ ଗୁରୁଜୀଙ୍କ ପରେ ମଧୁକର ଦତ୍ତାତ୍ରେୟ ଦେଓରସ ବା ବାଲାସାହେବ ଦେଓରସଙ୍କୁ ସଂଘର ସରସଂଘ ଚାଳକ ଦାୟିତ୍ୱ ମିଳିଥିଲା। ବାବ୍ରି ଢାଞ୍ଚାର ବିଧ୍ୱଂସ ବେଳେ ବାଲାସାହେବ ଦେଓରସ ସରସଂଘ ଚାଳକ ଥିଲେ। ତାଙ୍କ ପରେ ପ୍ରଫେସର ରାଜେନ୍ଦ୍ର ସିଂ, ଯିଏକି ରଜୁ ଭୟା ନାଁରେ ପରିଚିତ, ସେ ହୋଇଥିଲେ ସଂଘର ଚତୁର୍ଥ ସରସଂଘ ଚାଳକ। 2000 ମସିହାରେ କୁପହଲ୍ଲୀ ସୀତାରମୈୟା ସୁଦର୍ଶନ ସଂଘର ସରସଂଘ ଚାଳକ ଭାର ସମ୍ଭାଳିଥିଲେ, ଆଉ ଏବେ ଡକ୍ଟର ମୋହନ ରାଓ ଭାଗବତଙ୍କ ମାର୍ଗଦର୍ଶନରେ ସଂଘର କାମ ପରିଚାଳିତ ହେଉଛି। ସଂଘକୁ କେବଳ ଏକ ସଂଗଠନ କହିଲେ ଭୁଲ ହେବ, ବରଂ ସଂଘ ହେଉଛି ଏପରି ଏକ ରାଷ୍ଟ୍ରବାଦୀ ବିଚାରଧାରା ଯାହାର ଉଦ୍ଦେଶ୍ୟ ହେଉଛି ପୁରା ଦେଶବାସୀଙ୍କୁ ଏହି ବିଚାର ସହ ଯୋଡ଼ି ଭାରତକୁ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ କରାଇବା। ଏହି ଲକ୍ଷ୍ୟ ନେଇ ଗତ 96 ବର୍ଷ ଧରି ନିରନ୍ତର ଆଗେଇ ଚାଲିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।